ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ। ଅର୍ଜୁନ ଉବାଚ, ଯେ ସବୁ ଏକାନ୍ତ ମନରେ ଭଜନ୍ତି ତୋହର ପୟରେ, ସଗୁଣ ରୂପକୁ ପୂଜନ୍ତି, ତୋଠାରେ ଆସକ୍ତ ହୁଅନ୍ତି, ଯେମାନେ ଅବ୍ୟକ୍ତ ଭାବରେ ଭକ୍ତିରେ ତୋତେ ପୂଜା କରେ, ତାହାଙ୍କ ମଧ୍ୟେ କେ ଉତ୍ତମ ଅଟନ୍ତି ହେ ପୁରୁଷୋତ୍ତମ? ଶ୍ରୀ ଭଗବାନ ଉବାଚ, ଯେମାନେ ମୋରେ ମନ ଦେଇ ନିତ୍ୟକୁ ଉପାସନା କରଇ, ମୋହରେ ଶ୍ରଦ୍ଧା ଯେ କରନ୍ତି, ମୋ ମତେ ଶ୍ରେଷ୍ଠ ସେ ଅଟନ୍ତି। ସେମାନେ ଇନ୍ଦ୍ରିୟ ବାହାର, ଅଚିନ୍ତ୍ୟ ଅବ୍ୟକ୍ତ ଅକ୍ଷର, ଅନଳ ଧ୍ରୁବ ସର୍ବଗତ, ଆକାର ବିହୀନ କୂଟସ୍ଥ ବ୍ରହ୍ମକୁ ଉପାସନା କରେ ଯେ ମଧ୍ୟେ ମୋତେ ପାଇପାରେ। ତେଣୁ ମୋହର କ୍ଷୟ ନାହିଁ, ତେଣୁ ମୁଁ ଅକ୍ଷୟ ଅଟଇ। ଯେ ସବୁ ମୋର ଭକ୍ତଗଣ, ଇନ୍ଦ୍ରିୟ କରିଣ ଦମନ, ସମସ୍ତ ପ୍ରାଣୀଙ୍କୁ ସମାନ କରଇ ସକଳ କଲ୍ୟାଣ, ନିଶ୍ଚିନ୍ତେ ବ୍ରହ୍ମକୁ ଭଜନ୍ତି, ଅନ୍ତିମେ ମୋତେ ସେ ଲଭନ୍ତି। ସଗୁଣ ନିର୍ଗୁଣ ଏବେନି ଭଜିଲେ ଏକ ଫଳ ପୁଣି। ମେଘରୁ ଜଳ ବହି ଆସେ ନାନାଦି ଆକାର ବିଶେଷେ, ମାତ୍ର ସେ ଅଟେ ଏକ ଜଳ, ପ୍ରଭେଦ ନାହିଁ ମନେ ଭାଳ। ଅବ୍ୟକ୍ତ ବ୍ରହ୍ମ ଯେ ଭଜନ୍ତି, ବହୁତ କ୍ଳେଶ ସେ ଲଭନ୍ତି। ଯେଣୁ ସେ ସବୁ ଦେହଧାରୀ ହେବ ନିମିତ୍ତ ଅଧିକାରୀ। ନିଷ୍ଠାବାନ ନିର୍ଗୁଣ ଭବେ, ଏଣୁ କରି ସେ ଦୁଃଖ ଲଭେ। ଏକାନ୍ତ ଭାବରେ ଆସକ୍ତ ହୋଇଣ ଭକ୍ତି ଯେ କରେ ତ, ସମସ୍ତ କର୍ମମାନ ସେହି ମୋଠାରେ ପ୍ରଦାନ କରଇ। ସର୍ବଦା ମୋ ଭଜନେ ଧ୍ୟାନ ତାରେ ମୁଁ ଏ ଭବ ବନ୍ଧନ। ଏପରି ମୋର ଯେତେ ଭକ୍ତ ମୋଠାରେ ଦେଇଥାନ୍ତି ଚିତ୍ତ, ଜନ୍ମ ମରଣ ଧର୍ମପଣ ସଂସାରୁ ରଖଇ ମୁଁ ଜାଣ। ତାଙ୍କର ଉଦ୍ଧାର ନିମନ୍ତେ ମୁଁ କର୍ତ୍ତା ଅଟଇ ସାକ୍ଷାତେ। ତାହାଙ୍କୁ ଦେବଯାନ ବାଟେ ମୁକ୍ତି ଦିଅଇ ବ୍ରହ୍ମ ଘଟେ। ମାତ୍ର ତୁ ତୋର ବୁଦ୍ଧି ମନ ମୋଠାରେ କର ସମର୍ପଣ, ତେବେ ଦେହାନ୍ତେ ମୋ ଶରୀରେ ଲଭିବୁ ସନ୍ଦେହ ନ କରେ। କଲେ ମୋତେ ପାଇ ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କରଇ ସାଧନ। ଯେବେ ଅଭ୍ୟାସେ ନ ପାରିବୁ, ମୋ ପ୍ରୀତି ପାଇଁ କର୍ମ ସବୁ କରିବୁ, ତାହା ଶୁଣ ତୁହି ଜନ ପ୍ରକାରେ ଅଟେ ସେହି। ଶ୍ରବଣ କୀର୍ତ୍ତନ ସ୍ମରଣ ପ୍ରମାଣ ପୂଜନ ବନ୍ଦନ, ସଖାପଣ ବା ଭୃତ୍ୟପଣ କିୟ ବା ଆତ୍ମସମର୍ପଣ, ଏ ମଧ୍ୟ ଯାହା ତୁହି କର ସିଦ୍ଧି ଲଭିବୁ ତୁ ନିକର। ତେବେ ବା ଏହିପରି ତୁହି ଅସମର୍ଥ କରିବା ପାଇଁ, ତେବେ ତୁ ମନ ସଂଯତରେ ପଶ ଶରଣ ମୋହଠାରେ। ଫଳ କାମନା ଦୂର କର, ଅଭ୍ୟାସୁ ଜ୍ଞାନ ଶ୍ରେଷ୍ଠ ହୋଇ, ଜ୍ଞାନୁ ଧ୍ୟାନ ଶ୍ରେଷ୍ଠ ଅଟଇ। କର୍ମଫଳ ଆଶା ତ୍ୟାଗ ଯେହି, ଧ୍ୟାନରୁ ଶ୍ରେଷ୍ଠ ଏ ଅଟଇ। କର୍ମର ଫଳକୁ ଛାଡ଼ିଲେ ଶାନ୍ତି ମିଳଇ ଆସି ଭଲେ।